হেল্ল' এব্ৰিবান ষ্টডিউজ চানেলোক স্বাগত কৰিছোঁ মই সঞ্জয় আজি আমি আলোচনা কৰিব নত্ববিধি ৰ অভ্যাস কাৰ্য প্ৰথম প্ৰশ্ন নত্ববিধি কাহ যায় উত্তৰ হেঁচি পদমৰে দন্ত্য ন স্থানৰে বৃদ্ধণ হেবু নত্ববিধি কোৱা যায় অৰ্থাৎ গোটেই পদমৰে ন স্থানৰে নহবাক নত্ববিধি কোৱা যায় বা ন কু পরন হওয়ারবিধি কুযায় পরবর্তী প্রশ্ন নিম্নলিখিত শব্দগুড় দন্ত্য নি মূধরে পরিবর্তন হলানা অর্থাৎ ন কী কু পরন হলানা দেখা প্রথম উদাহরণ ম ন এর বর্ণযোজনা লক্ষ্যকালে জা হব ম যুক্ত অ ন হলন্ত যুক্ত অ କିନ୍ତୁ ଏହାର ପୂର୍ବରୁ ର ନାହିଁ ଅର୍ଥାତ୍ ମ ପୂର୍ବରୁ ର ନାହିଁ ତେଣୁ ନ ଣ ହେବ ନାହିଁ କାରଣ ଆମେ ଜାଣିଛେ ର ଏବଂ ନର ମଧ୍ୟରେ ଯଦି କ ବର୍ଗର କୌଣସି ବର୍ଣ୍ଣ ପ ବର୍ଗର କୌଣସି ବର୍ଣ୍ଣ ଅନ୍ତଃଜ ୟ ୟ ହୁଅ ଏବଂ ହର ବ୍ୟବଧାନ ଅଛି ତେବେ ସେଠାରେ ନ ଣକୁ ପରିବର୍ତ୍ତନ ହୋଇଯିବ କିନ୍ତୁ ଏଠାରେ ମ ତ ଅଛି କିନ୍ତୁ ତାର ପୂର୍ବରୁ ର ନଥିବାରୁ ନ ଣକୁ ପରିବର୍ତ୍ତନ ହେବ ନାହିଁ ସେହିପରି ମାନ ଏଠାରେ ମଧ୍ୟ ନକୁ ପରିବର୍ତ୍ତନ ହୋଇନାହିଁ କାରଣ ମ ପୂର୍ବରୁ ର ନାହିଁ ପରବର୍ତ୍ତୀ ଉଦାହରଣ ଗିନା ଏଠାରେ ମଧ୍ୟ ନୁ ପରିବର୍ତ୍ତନ ହୋଇନାହିଁ କାରଣ ଗ କୋଇଥିଲେ ମଧ୍ୟ ଗ ପୂର୍ବରୁ ର ନଥିବାରୁ ଏଠାରେ ନ ଣକୁ ପରିବର୍ତ୍ତନ ହୋଇନାହିଁ ସେହିପରି ମିନଠାରେ ମଧ୍ୟ ନ ଣକୁ ପରିବର୍ତ୍ତନ ହୋଇନାହିଁ କାରଣ ମୋ ପୂର୍ବରୁ ର ନାହିଁ ଆହୁରି ମଧ୍ୟ କହିପାରିବା ସ୍ୱରୋବର୍ଣ୍ଣ ଇ ପରେ ନ ଥିବାରୁ ତାହା 'ଣକୁ ପରିବର୍ତ୍ତନ ହୋଇପାରିବ ନାହିଁ ସେହିପରି ମୁନି ପ୍ରସୂନ ଏହି ଶବ୍ଦଗୁଡ଼ିକ ମଧ୍ୟ 'ଣ ହୋଇନାହିଁ ପରବର୍ତ୍ତୀ ଉଦାହରଣ ରଚନା ଏଠାରେ ନ ହୋଇନାହିଁ କାରଣ ଏହାର ବର୍ଣ୍ଣ ଯୋଜନାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ର ଯୁକ୍ତ ଅ ଚ ଯୁକ୍ତ ଅ ନ ଯୁକ୍ତ ଆ ଏଠାରେ ର ଏବଂ ନର ମଝିରେ ଚ ବର୍ଣ୍ଣର ବ୍ୟବଧାନ ଅଛି ଏବଂ ଏହା କ ବର୍ଗ କିମ୍ବା ପ ବର୍ଗରେ ନାହିଁ କିମ୍ବା ଅନ୍ତସ୍ତେଜ ୟ ହୁଅ ମଧ୍ୟ ଏହା ନୁହେଁ ତେଣୁ ଏଠାରେ ର ଏବଂ ନ ମଝିରେ ଚର ବ୍ୟବଧାନ ଥିବାରୁ ନ କୁ ପରିବର୍ତ୍ତନ ହେଲା ନାହିଁ ସେହିପରି ରଜନୀ ଏଠାରେ ମଧ୍ୟ ନକୁ ପରିବର୍ତ୍ତନ ହୋଇନାହିଁ କାରଣ ର ଏବଂ ନର ମଧ୍ୟରେ ଜର ବ୍ୟବଧାନ ଅଛି ପରବର୍ତ୍ତୀ ଉଦାହରଣ ରସନା ଏଠାରେ ମଧ୍ୟ ର ଏବଂ ନର ମଧ୍ୟରେ ସ ବର୍ଣ୍ଣର ବ୍ୟବଧାନ ଅଛି କାରଣ ନିୟମ ଅନୁସାରେ ସ କ ବର୍ଗ କିମ୍ବା ପ ବର୍ଗର ନାହିଁ ଅନ୍ତଃଜ ୟ ହୁଅ ହ ମଧ୍ୟରେ ମଧ୍ୟ ଯାଉ ନାହିଁ ତେଣୁ ଏଠାରେ ସ ର ବ୍ୟବଧାନ ଥିବାରୁ ନ ଣକୁ ପରିବର୍ତ୍ତନ ହୋଇନାହିଁ ପରବର୍ତ୍ତୀ ଉଦାହରଣ ସଜନୀ ଏଠାରେ ମଧ୍ୟ ନ ସେହିପରି 'ଣକୁ ପରିବର୍ତ୍ତନ ହୋଇନାହିଁ ଏବେ ଦେଖିବା ତିନି ନମ୍ବର ନିମ୍ନଲିଖିତ ଶବ୍ଦଗୁଡ଼ିକର ଦନ୍ତ୍ୟ ନ କେଉଁ କାରଣରୁ ମୂର୍ଦ୍ଧନ ହେଲା ଦର୍ଶାଅ ପ୍ରଥମ ଉଦାହରଣ କରଣ ଏଠାରେ ନ ଣକୁ ପରିବର୍ତ୍ତନ ହୋଇଯାଇଛି କାରଣ এর বর্ণবিচ্ছেদক লক্ষ্য কালাম জা যুক্ত অ যুক্ত।। হইয র হলন্তযুক্ত অ হলন্তযুক্ত অ এখানে লক্ষ্য কাল জা পড়ে দন্ত ন পরে নেণু নতন হয়ে যাব কারণ আমি জানুসারে গোটিয়ে পদমধ্যে যদি রু র এবং মূর্ধিনে স পরে ন ତେବେ ତାହା ଋଣକୁ ପରିବର୍ତ୍ତନ ହୋଇଯିବ ଅର୍ଥାତ୍ ଦନ୍ତ୍ୟ ନଥିଲେ ତାହା ମୂର୍ଦ୍ଧ ଋଣକୁ ପରିବର୍ତ୍ତନ ହୋଇଯିବ ପରବର୍ତ୍ତୀ ଉଦାହରଣ କରୁଣ ଏହାର ବର୍ଣ୍ଣବିଚ୍ଛେଦକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ର ଏବଂ ନର ମଝିରେ ସ୍ୱର ବର୍ଣ୍ଣ ଅଛି ତେଣୁ ଏଠାରେ ନ ଣକୁ ପରିବର୍ତ୍ତନ ହୋଇଯିବ ସେହିପରି ପରବର୍ତ୍ତୀ ଉଦାହରଣ କଷଣ ଏହାକୁ ମଧ୍ୟ ବର୍ଣ୍ଣବିଚ୍ଛେଦ କଲେ ଆମେ ଜାଣିପାରିବା କ'ଣ ହେଇଯିବ କ ହଳନ୍ତ ଯୁକ୍ତ ଅ ସ ହଳନ୍ତ ଯୁକ୍ତ ଅ ନ ହଳନ୍ତ ଯୁକ୍ତ ଅ ତେଣୁ ଏଠାରେ ମୂର୍ଦ୍ଧନୀୟ ସ ପରେ ଦନ୍ତୀୟ ନ ଥିବାରୁ ତାହା ମୂର୍ଦ୍ଧନକୁ ପରିବର୍ତ୍ତନ ହୋଇଯାଇଛି ଅର୍ଥାତ୍ ସ ପରେ ନ ଥିବାରୁ ନ ଣକୁ ପରିବର୍ତ୍ତନ ହୋଇଯାଇଛି ତେଣୁ ଶବ୍ଦଟି ହେଇଛି କଷଣ ସେହିପରି କୃଷ୍ଣ ଏଠାରେ ମଧ୍ୟ ସ ପରେ ନ ଥିବାରୁ ତାହା 'ଣକୁ ପରିବର୍ତ୍ତନ ହୋଇଯାଇଛି ପରବର୍ତ୍ତୀ ଉଦାହରଣ ସ୍ୱର୍ପଣଖା ଏଠାରେ ମଧ୍ୟ র পরে তন্তব হয়ে পরনাইছি পরবর্তী উদাহরণ রামায়ণ এর বর্ণযোজনা লক্ষ্য কালাম জা পণ হয়ে র হলন্ত যুক্ত আ মা হয়ে য হলন্ত যুক্ত আ হলন্ত যুক্ত অ হলন্ত যুক্ত অ এখানে লক্ষ্যকালাম জিপর র এবং নর নছি କ'ଣ କ'ଣ ବ୍ୟବଧାନ ଅଛି ମ ଅଛି ୟ ଅଛି ତେଣୁ ଏଠାରେ ନ ଣକୁ ପରିବର୍ତ୍ତନ ହୋଇଯାଇଛି ତେଣୁ ଆମେ ଏଠାରେ ଲେଖିପାରିବା ର ଏବଂ ନର ମଧ୍ୟରେ ୟର ବ୍ୟବଧାନ ଥିବାରୁ ଏଠାରେ ନ ଣକୁ ପରିବର୍ତ୍ତନ ହୋଇଯାଇଛି କାରଣ ନିୟମ ଅନୁସାରେ ର ଏବଂ ନର ମଝିରେ କ ବର୍ଗ ପ ବର୍ଗ ଅନ୍ତଃଜ ୟ ୟ ଏ ସମସ୍ତ ବର୍ଣ୍ଣର ବ୍ୟବଧାନ ଆସିଲେ ମଧ୍ୟ ନୁ ପରିବର୍ତ୍ତନ ହୋଇଯିବ ସେହିପରି ପରବର୍ତ୍ତୀ ଉଦାହରଣ ଉତ୍ତରାୟଣ ଏଠାରେ ମଧ୍ୟ ର ଏବଂ ନର ମଝିରେ ୟ ବର୍ଣ୍ଣର ବ୍ୟବଧାନ ଅଛି ତେଣୁ ଏଠାରେ ନ ନକୁ ପରିବର୍ତ୍ତନ ହୋଇଯାଇଛି ପରବର୍ତ୍ତୀ ଉଦାହରଣ ତୃଣ ଏହାର ବର୍ଣ୍ଣ ଯୋଜନାକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା କ'ଣ ହେବ ତ ହଳନ୍ତଯୁକ୍ତ ରୁ ନ ହଳନ୍ତଯୁକ୍ତ ଅ ତେଣୁ ଏଠାରେ ରୁ ପରେ ଦନ୍ତ୍ୟ ନଥିବାରୁ ତାହା ମୂର୍ଦ୍ଧନକୁ ପରିବର୍ତ୍ତନ ହୋଇଛି ଅର୍ଥାତ୍ ନିୟମ ଅନୁସାରେ ରୁ ପରେ ନ ଥିବାରୁ ତାହା ଋଣକୁ ପରିବର୍ତ୍ତନ ହୋଇଯାଇଛି ସେହିପରି ମସୃଣ ଏଠାରେ ମଧ୍ୟ ରୁ ପରେ ନ ଥିବାରୁ ନ ଣକୁ ପରିବର୍ତ୍ତନ ହୋଇଯାଇଛି ପରବର୍ତ୍ତୀ ଉଦାହରଣ କୃପଣ ଏଠାରେ ଯଦି ଆମେ ଏହାକୁ ବର୍ଣ୍ଣବିଚ୍ଛେଦ କରିବା ତେବେ କ'ଣ ହେଇଯିବ କ ହଳନ୍ତଯୁକ୍ତ ରୁ ପହଳନ୍ତଯୁକ୍ତ ଅ ନ ହଳନ୍ତ ଯୁକ୍ତ ଅ ଏଠାରେ ରୁ ଏବଂ ନର ମଝିରେ ପ ବର୍ଣ୍ଣର ବ୍ୟବଧାନ ଅଛି ତେଣୁ ଏଠାରେ ଆମେ ଲେଖିପାରିବା ରୁ ଏବଂ ନର ମଧ୍ୟରେ ପ ବର୍ଣ୍ଣର ବ୍ୟବଧାନ ଥିବାରୁ ନରେ ପରିବର୍ତ୍ତନ ହୋଇଗଲା ଏବେ ଦେଖିବା ଚାରି ନମ୍ବର ଦନ୍ତ୍ୟ ନ ସ୍ଥାନରେ ମୂର୍ଦ୍ଧନ ବ୍ୟବହୃତ ହୋଇଥିବା ପାଞ୍ଚଟି ଶବ୍ଦ ଲେଖ ଅର୍ଥାତ୍ ନ ସ୍ଥାନରେ ଋଣ ହୋଇଥିବା ପାଞ୍ଚଟି ଶବ୍ଦ ଲେଖ ମୁଁ ଏଠାରେ କିଛି ଶବ୍ଦ ଲେଖିଦେଇଛି ଯଥା ପ୍ରାଣ ଦାରୁଣ ଦର୍ପଣ ଏବଂ ରାବଣ ଏଠାରେ ଦିଆଯାଇଥିବା ଏହି ସମସ୍ତ ଶବ୍ଦ ନ ସ୍ଥାନରେ ଋଣ ହୋଇଛି ପାଞ୍ଚ ନମ୍ବର ଅଶୁଦ୍ଧିଗୁଡ଼ିକୁ ଠିକ୍ କରି ଲେଖ ଏଠାରେ ପ୍ରଥମ ଶବ୍ଦ ବିଷ୍ଣୁ ଏହା ଏକ ଭୁଲ ଶବ୍ଦ କାରଣ ଏହାକୁ ବର୍ଣ୍ଣବିଚ୍ଛେଦ କଲେ ଆମେ ପାଇବା ମୂର୍ଧନୀୟ ସ ପରେ ଦନ୍ତ୍ୟ ନଅଛି ଅର୍ଥାତ୍ ସ ପରେ ନ ଅଛି ତେଣୁ ଆମେ ଜାଣିଛେ ନିୟମ ଅନୁସାରେ ରୁ ର ସ ପରେ ଯଦି ନ ଅଛି ତେବେ ତାହା ଋଣକୁ ପରିବର୍ତ୍ତନ ହୋଇଯିବ ତେଣୁ ଏଠାରେ ସ ପରେ ନ ଥିବାରୁ ତାହା ଋଣକୁ ପରିବର୍ତ୍ତନ ହୋଇଯିବ ତେଣୁ ଏହି ଶବ୍ଦ ଏକ ଭୁଲ ଶବ୍ଦ ପରବର୍ତ୍ତୀ ଶବ୍ଦ କୃଷ୍ଣ ଏହା ମଧ୍ୟ ଏକ ଭୁଲ ଶବ୍ଦ କାରଣ ଏହାର ବର୍ଣ୍ଣବିଚ୍ଛେଦକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ରୁ ସ ପରେ ଦନ୍ତ୍ୟ ନଅଛି ତେଣୁ ଏହା କ'ଣ ହେଇଯିବ ମୂର୍ଦ୍ଧକୁ ପରିବର୍ତ୍ତନ ହୋଇଯିବ ତେଣୁ କୃଷ୍ଣ ଶବ୍ଦ ଏକ ଭୁଲ ଶବ୍ଦ